हेलो गाइस वेलकम बैक स्माइल साई ब्लॉग से ଏବେ ନାହିଁ ଆପଣ ଭାବୁଥିବେ ମୁଁ କିଏ ମୁଁ ତ ମଝିଆ ମାନେ କ'ଣ ବଡ଼ ଭାଇ ସେ ଅନୁସାରେ ମଝିଆରୁ ବଡ଼ ଆଉ ସେ ଏବେ ନାହିଁ ଯାଇଛି ମାମୁଁ ଘର ପଳେଇଛି ସେ କହିଥିଲା ଆଉ ଭୂତ ବାହାରୁଛନ୍ତି ଏମିତି ଟିକେ କ'ଣ ବ୍ଲଗ୍ କରିବାକୁ ତା ବଡ଼ ଭାଇ କହିଛନ୍ତି ତା ଡିଟେଲ୍ସ ଗୁରା ସେ କହିବେ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇଠୁ ବ୍ଲଗ୍ ତ ଏବେ ସିଏ ନାହିଁ ଦେଖିଦିଅନ୍ତୁ ସେପଟୁ କିଛି ନାହିଁ ତ ମୁଁ ଟିକେ କହିଥିଲି ତୁମର ମୁଁ ଟିକେ କହିଥିଲି ସିଏ ଏବେ ନାହିଁ ସିଏ ହେଉଛି ଯାଇଛି ହେଉଛି ମାମୁଁ ଘରକୁ ତେଣୁ କରିକି ହେଉଛି ମୁଁ ଏବେ ଭିଡ଼ିଓ କରୁଛି ଆଉ ସିଏ କହିଥିଲା ଏଇଠି ଏଠି ଭିଡ଼ିଓ କରିବା ପାଇଁ ତେଣୁକରି ମୁଁ ଭିଡ଼ିଓ କରୁଛି ଆଉ ମୁଁ ଅଛି ଆଉ ଇଏର ଅଛି କୃଷ୍ଣ ଆଉ ଇଏ ଅଛି 3 ଜଣ ଅଛୁ ଆମେ ଟୋଟାଲ୍ ଏବେ ଏକ୍ସପ୍ଲୋର୍ କରିବା ଚାଲନ୍ତୁ ଯିବା ବୁଲିବା ଏମାନେ 2 ଜଣ ଆଗରେ ମୁଁ କ୍ୟାମେରା ପଛରେ ରହିବି ତ ସେମାନେ ଦେଖନ୍ତୁ ଆମେ ଆସୁଛୁ ଏପଟେ ବୁଲିବା ପାଇଁ ତ ଠିଆ ଅଛି ଆମେ ତ ତ ସାଙ୍ଗମାନେ ମୁଁ ତ କହିଦେଇଥିଲି ସେ ଜାଗାକୁ ପହଞ୍ଚିବାକୁ ସ୍ପଟ୍ ଦେଖିଦିଅନ୍ତୁ କିଛି ନାହିଁ ଗଛ ସେପଟେ ଟିକେ ଆଉ ଟିକେ ଏପଟକୁ ଆସି ଟିକେ ଏଇଠି ଦେଖନ୍ତୁ ସେଠି ମୋ ଟ୍ରଷ୍ଟ ମୋତେ ଦେଖାଉନି ରେ ମୋତେ ଦେଖା ଠିକ୍ ଅଛି ଦେଖାଲ ଏଠି ଏପଟେ ତ ସାଙ୍ଗମାନେ ଆସନ୍ତୁ ଯିବା ସିଆଡ଼େ ଦେଖିବା କ'ଣ ଫିଲ୍ ହେଉଛି ଦେଖିପାରୁଥିବେ ଚାଲନ୍ତୁ କିଛି ନାହିଁ ଏଇ ଦେଖନ୍ତୁ ଏଇଠି କ୍ଲିୟର ଦେଖନ୍ତୁ ମଶାଣିଟା ଦେଖିପାରୁଥିବେ ପୁରା ଦେଖନ୍ତୁ ଘରଟା ହେଇଛି ଗଛ ଏଇଠି ଦେଖନ୍ତୁ ସେପଟେ ଆଉ କେବେ ଆସିଲେ ବ୍ଲଗ୍ କରିବା ବର ଗଛଟା ଏଇଟା ନା ସେପଟକୁ ଆମେ କଭର୍ କରିପାରିବାନି ବର ଗଛ ଏଇଟା ଓସ୍ତ ଗଛ 2ଟା ଗଛ ପାଖାପାଖି ଅଛି ଚାଲ କେମିତି ହେଇଛି ଦେଖନ୍ତୁ ସେମାନେ ଦେଖିପାରୁଥିବେ କେମିତି ଜାଗା ଏଠି ଦେଖନ୍ତୁ ଗୋଟେ ବର ଗଛ ଏଇଟା ଆରେ ଏଇଟା ବର ଗଛ ତ ଆଚ୍ଛା ପୁରା ବର ଗଛ ପୁରା ଦେଖନ୍ତୁ ସାଙ୍ଗମାନେ ଏଇ ରୋଡ଼ରେ ଆମେ ଆସିଥିଲୁ ଘର ଆମର ସେପଟେ ବହୁତ ବାଟ ରହିଗଲା ଆମର ସେଠି ଦେଖନ୍ତୁ ଲାଇଟ୍ଟା ଜଳୁଛି ସେଠି ଏପଟେ ଦେଖନ୍ତୁ ପୁରା ଜଙ୍ଗଲ ଟିକେ ଠିଆ ହେଇଛନ୍ତି ନା ଆସୁଛନ୍ତି ରାସ୍ତାରେ ସେ ପଳେଇବେ ନା କଥା ଦେଖିପାରୁଥିବେ ଏମିତି ଜଙ୍ଗଲ ସେମାନେ ଦେଖିପାରୁଥିବେ ସମାଧି ଭଳିଆ ହେଇଛି ଦେଖନ୍ତୁ ସେଠି ଗୋଟେ ଅଛି ଆଉ ଏଠି ଗୋଟେ 2ଟା ସମାଧି ଅଛି ତିନିଟା ପୁରା ଜଙ୍ଗଲ ପୁରା ମାନେ କ'ଣ କହିଲୁ ଯେଉଁ ନା ନାହାନ୍ତି ନୁହଁ ଏବେ ଯେଉଁ ସାପଟା ଗୋଟେ ସାପ ଏଇ ଜଙ୍ଗଲ ପଶିଗଲା ସାପଟା ହେଇଥିବ ବହୁତ ସାପ ପଟେ ବାହାରିବେ କାହିଁକି କହିଲୁ ଜଙ୍ଗଲ ଯେମିତି ହେଇଛି ସାପ ପଟେ ବାହାରେ ସେଠୁ ଦେଖି ଯାଇକି ରହିଥାଉ ଭୂତ ତ ନା ସାପକୁ କହୁଛୁ ଦେଖି ଯାଇକି ରୁହ ଭାଇ ଦେଖନ୍ତୁ ସେ ଜଙ୍ଗଲ ପୁରା ବର ଗଛ ସେପଟେ କିଛି ବାହାରେ ବୋଲି ପୁରା ବର ଗଛ ଇଏ ପୁରା ଖାମୋଶ ହେଇନା କିଛି କହୁନି ଆଉ ଡରରେ ଶୀତ ଲାଗୁଛି ମୁଁ କିଛି ପିନ୍ଧିକି ଆସିନି ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ହେଇଛି ଗୋଟେ ଜାଗା ପୁରା ଭୟଙ୍କର ଜାଗା ପୁରା ଭୟଙ୍କର ଜାଗା ଦେଖନ୍ତୁ ପୁରା ଜଙ୍ଗଲ ପୁରା ଖାଲି ଜଙ୍ଗଲ ଦୂର ପୁରା ଜଙ୍ଗଲ ଏପଟେ ଆଉ ସେ ଭିତରକୁ ତ କିଛି ନାହିଁ ଆପଣମାନେ ମିଛ ଭାବୁଥିବେ କ୍ୟାମେରା ଟିକେ କ'ଣ ଦେଖିବେ ଦେଖିଦିଅନ୍ତୁ ସେ ଭିତରୁ କିଛି ନାହିଁ ଜାଣିଥାଉ ସାପ କ'ଣ ଥିବେ ସେ ଭିତରୁ କିଛି ନାହିଁ ସାପ କ'ଣ ଥିବେ ଜାଣିଥାଉ ଆରେ ସାପ ଭିତରେ କିଛି ନାହିଁ ଦେଖୁଥିବେ ସେପଟେ ପାଗ ହେଇଥିବେ ସାପ ହବ ଥିବେ ପଳେଇବା ଉପରେ କ୍ୟାମେରାଟା ଚାଲନ୍ତୁ ସାଙ୍ଗମାନେ ଏଇଠୁ ଆମର ସେଠିକି ଗଛଟା ଭୟ ଲାଗୁଛି ଦେଖିବାକୁ ମତେ ଭାଇ ପୁରା ଭୟଙ୍କର ଜାଗା ନା ଭାଇ ପୁରା ଭୟଙ୍କର ଜାଗା ପୁରା ଭାଇ ଜଙ୍ଗଲ ଯେମିତି ହେଇଛି ଭାଇ କ'ଣ ଭାଇ କ'ଣଟା ଆରେ ଭାଇ ମୁଁ ଇଆଡ଼େ ଯାଉଛି ତମେ କ'ଣ ଇଆଡ଼େ ପଳେଇଲେ ସବୁ ପାଗଳ ନା କ'ଣ ତ ସବୁ ମୁଁ ସିଆଡ଼େ ଯାକ କ'ଣଟା ସେଗୁଡ଼ା ଭାଇ କ'ଣଟା ପଡ଼ିଲା କହିଲୁ ଏଠି ବାଦୁଡ଼ି ଥିବ ବାଦୁଡ଼ି ଦେବେ ଝଣ ସବୁ ଶୁଣା ଜଙ୍ଗଲ ହଉ ଏଠୁ ଶୀଘ୍ର ଛାଡ଼ ଭାଇ ଏଇଠି ଦେଖି ଆସୁଥା ସବୁ ଏଠୁ ଶୀଘ୍ର ଛାଡ଼ ଚାଲ ଆଗକୁ ଚାଲ ଭାଇ ମୁଁ ଇଆଡ଼େ ଥାଉଛ ତମେ ସିଆଡ଼େ ଥାଉଛ ଗୋଟାଏ ଏକା ଭାଇ ରେ
ଭାଇ ସେପଟେ କି ଫିଙ୍ଗିଲା ନା କ'ଣ ମୁଁ ବୁଝିପାରୁନି। ଏ ଭାଇ ଏଇ କ'ଣଟା ଆଉଥରେ ପଡ଼ିଲା ଏ ଭାଇ ରେ ମୋ ରୁମ ଟାଙ୍କୁରି ଉଠିଲା ସତରେ ପୁରା। ଆଉ ଯିବା ଆଗକୁ ଏ ନାଇଁ ସିଆଡ଼େ ନୁହଁ ତୁ ଇଆଡ଼େ ଆଇଲୁ ଭାଇ ଆଉ ଯିବୁନି। ନାଇଁ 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 ଟୋଟାଲ ନୁହଁ। ମାନେ ମୁଁ କହୁଥିଲି ଏପଟକୁ ଯିବାକୁ ସମସ୍ତେ ମନା କରୁଛନ୍ତି। ଓମ୍ ଭାଇର ହାପି ଭାଇର ମନା କରୁଛନ୍ତି। ତ ଆଡ଼େ ଆଉ ଯିବାନି। ଆଡ଼େ ଦେଖି ଦିଅନ୍ତୁ କେମିତି ହେଇଛି। ତାଳ ଗଛ ଖାଲି ତାଳ ଗଛରେ ଭାଇ ମତେ ଲାଗୁଛି ତାଳ ଗଛ ଉପରେ ବସିଲା ବେଳେ ଲାଗୁଛି ମତେ ଦେଖିଲୁ। ଜୁମ୍ କଲୁ ତୁ ଲାଇଟ୍ ପକଉନୁ ସେଠି ଦେଖ ଧଳା ଧଳା କିଛି ଦେଖାଯାଉଛି। ମୁଁ ଜୁମ୍ କରୁଛି ତ ଦେଖ ଏଇଠି ଟିକେ କ୍ୟାମେରା ଲେନ୍ସ ନଉନି ଭାଇ। ଭାଇ ରାତିରେ କ୍ୟାମେରା କେମିତି ଦେଖୁନୁ ଲାଇଟ୍ ଦେଖାଯାଉଛି। ଏଇଠି ଦେଖ ଏଇଠି ବସିଲା ବେଳେ ଦେଖନ୍ତୁ ସାଙ୍ଗମାନେ ଏଇଠି ଗୋଟେ ବସିଲା ବେଳେ ଲାଗୁଛି ଦେଖନ୍ତୁ। ଆସିଲୁ ଏଠି ବହୁତ ଆକ୍ଟିଭିଟି ହେଲାଣି ତୁ ଆସ ଇଆଡ଼େ ଟୋଟାଲ ନାହିଁ। ଚାଲନ୍ତୁ ଆମେ ଯିବା ସାଙ୍ଗମାନେ ଆଗକୁ ଟୋଟାଲ ଏବେ ସାଙ୍ଗମାନେ ହବନି ଆଉ ବହୁତ ଆକ୍ଟିଭିଟି ହେଲାଣି ଏଠି ପୁରା ଟାଙ୍ଗିଟା ପୁରା ଏପଟୁ ଯିବା ଆମେ 3 ଜଣ ଆମେ 3 ଜଣ ଅଛୁ ଆଉ କେହି ନାହାନ୍ତି। ଦେଖିଦିଅନ୍ତୁ ଆଗକୁ ଦେଖିଦିଅନ୍ତୁ ବିଶ୍ୱାସ ହଉନି ଏଇଠି ଦେଖନ୍ତୁ ମଶାଣି ସେଠି ଭାଇ ତଳକୁ ମାରିଥା ସାପ ପଳେଇ ଆସିଛି ସାଇଡ଼ରୁ ସାଉଣ୍ଡ ହେଲା ପଛରେ କିଏ ଗୋଟେ ଆସିଲା ଭଳିଆ ଲାଗୁଛି ମୋତେ ସିଓର ପଛରେ ଗୋଟେ ଚାଲି ଆସୁଛି। ତ ସାଉଣ୍ଡ ହେଇଛି ନାହିଁ ତ ସାଉଣ୍ଡ ହେଇଛି ନାହିଁ ମୋତେ ସାଉଣ୍ଡ ହେଇନି। ପଛରେ ଗୋଟେ ଚାଲି ଆସିଲା ଭଳିଆ ଲାଗୁଛି ମୋତେ। ତୁ କହୁଛ ପଛରେ ଗୋଟେ ଚାଲି ଆସିଲା ଭଳିଆ ଲାଗୁଛି ମୋତେ ଆଉ ତୁ ସତ କଥା କରି ପଛରେ ଗୋଟେ ତମ ଆଗରେ ଚାଲ ଆଗରେ ଚାଲ ମୋତେ ପଛରେ କିଏ ଗୋଟେ ସାଉଣ୍ଡ ହେଲା ଲାଗିଲା ସତରେ ପଛରେ କିଏ ଗୋଟେ ସାଉଣ୍ଡ ହେଲା ଲାଗିଲା। କୋଉଟା ସେଟା କ'ଣ ଜଳୁଛି କ'ଣ? କିଛି ନାହିଁ ତ ସେଠି ମୋଟର ଜଳୁଛି କି ସେଥିରେ କ'ଣ ଚଳୁଛି ଗୋଟେ ଏଇଟା ଜଳୁଛି କ'ଣ? ଏଇଟା ତ ହଁ ସେଇଟା ଜଳୁଛି କ'ଣ? ଏଇଟା ତ ଚଳୁଛି ଯୋଉ ଜଳୁଛି କ'ଣ ସେଇଟା? ଏ ଶୋଇଲା ଭଳିଆ ଲାଗୁଛି ନା କ'ଣ କରି ହାଁ ଭାଇ ସେଟା ଖାଲି ମାଟିରେ ପୋତିଲା ଭଳିଆ ଲାଗୁଛି। ଭାଇ ଆଖି ଦିଟା ବାହାର ଭାଇ ମୋ ରୁମଟା କରିଲାଣି ଦେଖନ୍ତି। ଏଇ ଭାଇ ତୁ ଚାଲୁ ଜଲ୍ଦି ଏକ୍ସପ୍ଲୋର କରିକି ଏକ୍ସପ୍ଲୋର ନା ମୋତେ ମୋତେ ଡର ଲାଗିଲାଣି ତ ମଝିରେ ରଖି ମୋତେ ଡର ଲାଗିଲାଣି। ତ ତମ ଆଗରେ ଚାଲ ଭାଇ ଗାଏବ ହେଇଗଲା ସତରେ ଗାଏବ ହେଇଗଲା। ମୋ ତଣ୍ଟି ଶୁଖିଲାଣି ଭାଇ ଦେଖନ୍ତୁ ଏପଟେ ପଡ଼ିଛି ସବୁ କ'ଣ ସାଉଣ୍ଡ ହେଲା ଗୋଟେ ଏପଟେ ନାଇଁ ମୋତେ କିଛି ଆକ୍ଟିଭିଟି ହେଇଲାନି। ସତରେ ଭାଇ ସେଠି କ'ଣ ଗାଏବ ହେଇଛି କୁଆଡ଼େ ସତରେ ଗାଏବ ହେଇଗଲା। ଏପଟେ କ'ଣ ସାଉଣ୍ଡ ହେଲା ଭାଇ ରହ ଏ ତୁ ଲାଇଟ୍ ମାରନି ଗଛକୁ କୃଷ୍ଣା ଗଛକୁ ଲାଇଟ୍ ମାରନି। ଆରେ ସେଇଠି ଏପଟେ କ'ଣ ସାଉଣ୍ଡ ହେଲା ଭାଇ କ'ଣଟା ଭାଇ ଲାଇଟ୍ ଜଳୁଛି ଏଠି ଭାଇ ଦେଖ ଭାଇ ସତରେ ଏଇଟା କ'ଣଟା କିଛି ନାହିଁ ସେଠି ଦେଖନ୍ତୁ ସାଙ୍ଗମାନେ ସେ ଲାଇଟ୍ ଜଳୁଛି ଦେଖନ୍ତୁ କିଛି ନାହିଁ। ପଛପଟେ କିଏ ଭାଇ ଦୌଡ଼ନି କିଏ ଦୌଡ଼ନି ପଛକୁ ଲାଇଟ୍ ମାରି ଆସ ଭାଇ ଆଉଥରେ ସାଉଣ୍ଡ ହେଲା ଆଉଥରେ ସେ ଗଛ ତୁ ଲାଇଟ୍ ମାନେ ଗଛକୁ ଆଉଥରେ ଚଲା ନା ତୁ ଆଉଥରେ ଚଲା ଦେଖନ୍ତୁ ସାଙ୍ଗମାନେ ପୁଣି ସେଇ ଜାଗାରେ ପୁଣି ଏତେ ଚଲା ଦେଖନ୍ତୁ କୋଉଠି କାଇଁ ଦେଖାଯାଉଛି ଦେଖ କୋଉଠି ଗଲା ପଡ଼ିଲା କୋଉଠି ଚାଲ ହବନି ପଛୁ ତୁ କାଳିଆ ଶୁଣ ଆଗ ଲାଇଟ୍ ମାର ତୁ ଆଗ ଲାଇଟ୍ ଆମେ ପଛକୁ ଲାଇଟ୍ ମାରି ଆସିବା। ଏଇ କିଛି ଗଛ ବି ଗୋଟେ ବସିଛି ଦେଖୁନୁ ମଶାଣି ସେଇପଟେ ସତ୍ୟ ନା କ'ଣ ମଶାଣି ଆଙ୍ଗୁଳି ନୁହଁ କ'ଣ କହିବା କଥା ଆଙ୍ଗୁଳି ଭଳିଆ କଥା ହଁ ଦେଖ ଜୁମ୍ କରିଛୁ ମଶାଣି କାହିଁ ଯେ ସେଠି ଲାଇଟ୍ ସେଠି ପୋକ କେତେ ହଉଛନ୍ତି ବେ ପୋକ ତ ଆଇଲାଣି କିଛି ନଥିଲେ ଆରେ ଦେଖୁନୁ କେତେ ପୋକ ଦେଖ ଏ ତୁ ଭାଇ ଆସିଲେ ଆଙ୍ଗୁଳି ଫାଙ୍ଗୁଳି ଦେଖାନ୍ତି ଆସ ଆମେ ରହିଥା ଦୌଡ଼େନି ମୋତେ ଡର ଲାଗୁଛି ଦୌଡ଼
ତ ସାଙ୍ଗମାନେ ସେପଟୁ ଆମେ ଆସିଲୁ ଟାଙ୍କି ପଟୁ। ତୁ ସେପଟ ଆଉ କହନି ମୋତେ ସେପଟୁ ଆମେ ଆଇଲୁ। ମୋତେ ପ୍ରବଳ ଡର ଲାଗିଲା ସେପଟ କଥା କହିଲା ବେଳକୁ। ବହୁତ ଆକ୍ଟିଭିଟି ଦେଖାଯାଉଛି ଭାଇ, ଏବେ ବି ସାଉଣ୍ଡ ହେଉଛି। ତୁ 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 ବୋଉ ସତ କଥା ସେଠି ଦେଖା ହେଲା କି ଓଟା ଦେଖିଲ ଗୋଟେ ରେଡ୍ ଲାଇଟ୍ ନିଆଟା ପଡ଼ିଛୁ ପଡ଼ିଛୁ ଏ ଭାଇ ପାଟି କରିନି ର ଏ ଆସିଲୁ ଦେଖି ଆସିଲୁ ଯିଏ ନା କ'ଣ କହୁଛୁ? ଆଉ ଯିବାନି ଆଉ ଯିବାନି ଆଉ ଯିବାନି। ଭାଇ ଦେଖ ଦେଖ ଲାଇଟ୍ ଜଳୁଛି। ଏ ଭାଇ ଏଇଟା କେତେ ପାଖକୁ ଆଇଲାରି? ସେଇଠି ଜାଗାରେ ଲାଇଟ୍ ଜ୍ୱଳୁଛି ଦେଖୁନୁ। ଏ ଭାଇ ଆଉ କେତେ ପାଖକୁ ଆଇଲାରି? ଆଚ୍ଛା ଆଡ଼େ ଆସ ଆଡ଼େ ଆସେ ଭାଇ ଦେଖୁଥିବେ ବୁଇ କୋଉ କ'ଣ ହେଇଛି? ତୁ କହୁଛୁ ଚାରିପଟେ ମଶାଣି? ଚାରିପଟେ ମଶାଣି, ଏପଟେ ବି ମଶାଣି ଅଛି। ଚାରି ଦିଗରେ ମଶାଣି। ଆଗକୁ ଚାଲ ଦେଖେଇ ଦେଉଛି। ଏବେ ଫୁଲ ପଡ଼ିଯିବେ ଚକଡ଼ି ନେବେ ଭାଇ ଭାଇ। ମନ୍ଦିର କିଛି ନାହିଁ ଏପଟେ, ଖାଲି ମଶାଣିକୁ ମଶାଣି। ଫୁଲ ମୋ ଚପଲ ଦେଇ କ'ଣ ପଶିଲା କାଲୁ ବାଜିଛି ଫୁଲ ଫୁଲ ଦରକାର ଭାଇରେ କ'ଣ ଚାଲିଛି ବୋଧେ ଏପଟ ସେପଟ କାମ କ'ଣ ଚାଲିଛି ଏପଟେ ପୁରା 1 ନମ୍ବର ସିଓର। ମୁଁ ଏପଟ ସେପଟ କାମ ଚାଲିଛି ଏପଟେ। ଚାଲ ଆଉ ବେଶୀ ରୁହନି। ଏଇ ତୁ ଜଲ୍ଦି ଆ ତୁ ରହନି ପଛରେ, ତୁ ଡରୁଛୁ ବେଶୀ, ତୁ ରହନି। ସତ ଦେଖ ଭାଇ ଏପଟେ କିଏ ଗୋଟେ ଅଛି ମୋତେ ଲାଗୁଛି। କିଏ ସାଉଣ୍ଡ କାନ୍ଦିଲା ପୁରା ସାଉଣ୍ଡ ହେଉଛି। କ'ଣ ସାଉଣ୍ଡ ହେଲା ପୁଣି ଏପଟେ ପୁରା ଭାଇ ବୁଝ ଟିକେ ଏପଟେ କ'ଣ ହେଇଛି ସବୁ? ଆସିଥିଲେ କ'ଣ ସାଉଣ୍ଡ ହେଲା ଭାଇ? ତୁ ଦୌଡ଼ିନି, ଡର ଲାଗୁଛି ମୋତେ। ଏ ତାଳ ଗଛ ସାଉଣ୍ଡ ହେଲା ଭାଇ। ଏଠି ଯେହେତୁ ଜଙ୍ଗଲ ହେଇଛି, ଯେହେତୁ ଆମକୁ ଯେତେଟା ନୋଟିସ୍ ହେଇଛି ସାଙ୍ଗମାନେ କମେଣ୍ଟ କରିକି କହିବେ। କିଛି ଦେଖାଉ ଯଦି ଆପଣମାନେ କହିବେ। ଭାଇ देख बाँपर कोई बसी गोटे बही देख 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 कौड़ी देख से गोटे लाइट जलुची कौड़ी रे तले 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 नाई से आउटा कौन ए सब इग्नोर मार सब भयंकर कथा है सब साइड मारता तो साइड मारता तू आपको आस तो बस लाइट अच्छी से पूरा फुल जलती लाइटा नहीं तो फुल जलने में हाँ तो चला ठीक रे कौन करिया कहून पलि एथर रही चलो पलि ना कौन कहे मैंने कौन बस कौन किसी कथा तू कौन भूत बाहर बोली भूत तो कहीं भाई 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 देखो भूत कहीं एमती लिखाई पूरा कला पड़ जाए एपड़ू कहीं आसुना पेंटिंग लाइट होनी फोकस होनी लाइट लाइट जो कैमरा फोकस होना छाड़ दे भूत बाहर कथा आपन चलते यही बरगछ यही बरगछ भाई मैं सत्य कहूँ मतलब ये जो साउंड होता यही बरगछ मशाणी देखी तो लाइट ऊपर टेके तलू कर लाइट रुचे मशाणी गोल भितर पूरी दूसरी मशाणी भितर मशाणी तो सेठी लाइट यार मारते तू गोटा जगह मारनी मुझे मार सेट लाइट मार कहीं एक रोची आपन पाखो दीटा नोटिस आसीबो गोटे भूत आ गोटे साउंड आ जदी आसीबो ताले गोटे नोटिस खाली साउंड आपन चलो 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 तो देरी करंतनी ना किसी ठिया घंटा 2 घंटा रहे कौन कहूँ भाई रही जा बसी जा ठीक आ छाड़ जानी बड़ गछ तलू जानी ये बस जा ठीक हाँ कौन कौच ये बसिया हाँ बसिया ये कौन कौच जाओ ठीक कथा कौच कौन ये पत्र कौन उल्टा ही सब से सोई पड़ी गछ अम्लजान नहीं तो कौच बसिया देला टे हाँ लाइटा चारिआडे लगे अच्छा ठीक तो आम आगे मेसेज এটা जो शिव बाहर दिया जो फिलोपा ये रात्रि के भी फुटेनी देखो सत्य ना ठीक देखो रात्रि फुटे ना सत्य फुटेनी ठीक नहीं फुटेला लाइट बोरे अरे लाइट में आरो लाइट मार एपट लाइट देखाओनी तू देखो मैंने सेपटे फुटेनी छुटे टिकी पिलाटा पता ही गला नॉट फट तू पार्टी से कथा कहन रे भाई तू से कथा कहन से किते कौन हे गला ये लाइट रख दे एठी लाइट रख लाइट रख ये तो रोडटा कहला से रख एते दूर रो पाखु एठी रखे ए भाई एठी फुल ए तू आकु आसे एठो तू सेठी जानी से आगरे बड़ गछ
ତୁ ସେ ଲାଇଟ୍ ସେଠି ରଖ ଲାଇଟ୍ଟା ଟଙ୍କେଇ ଦେଉଛି କିଛି ଅସୁବିଧା ନାହିଁ ଦିଅ କିଛି ନାହିଁ ଏପଟୁ ଗୋଟେ ଲାଇଟ୍ ମାରୁଥା ଏପଟୁ ଲାଇଟ୍ ସାଉଣ୍ଡ ଗୋଟେ ମାରୁଛି ଜାଗା ପୁରା ହାତରେ କିଏ ଡାକୁଛି ବରଗଛ ତଳେ ଆମେ ଉପରେ ଜଲ୍ଦି ପଳେଆ ଜଲ୍ଦି ବରଗଛ ତଳେ ଆମେ ଉପରେ ବରଗଛ ତଳେ ଆମେ ପୁରା ଫ୍ରଣ୍ଟ ଆମେ ତଳେ ସିଏ ଉପରେ ପାଗଳ ପଳନ୍ତୁ ଭାଇ ଜଲ୍ଦି ଭାଇ ସେଠିକି କ'ଣ ହଁ ସେଠିକି ମାର ବସିଲା ବେଳେ ଯାଉଛି ନା ହଁ ହଁ ନୋଟିସ୍ କଲୁ କିଛି ପିସ୍ ନା କି ନୋଟିସ୍ କଲୁ କହ ହଁ ଏ ଭାଇ ହଁ ଏଠି କଳା କଲର୍ଟା କ'ଣ ଅଛି ଚାଲ ଏଠି ନୋଟିସ୍ କଲୁ କିଛି ଗୋଟା ଚାଲ ଏ ର ମୋତେ ଏଇ କଡ଼ର କିଏ ଗୋଟେ ଦେଖାହେଲା ଏଠି ଏଇ ଜାଗାରେ କିଏ ଗୋଟେ ଦେଖାହେଲା ଏଠି ପୁରା ଏଇଠି କିଏ ଗୋଟେ ଦେଖାହେଲା ମୋତେ ପୁରା ଏଇ ଜାଗାରେ ଏଇଠି କ'ଣ ସବୁ ଅଛି ଗୋଟା ଏଇ ଭାଇ ଏଇପଟେ ଦେଖାହେଲା ମୋତେ ଏଇଠି ଦେଖାହେଲା ଏଇ ସାଇଡ଼୍ ମୁଣ୍ଡ ଉଣ୍ଡେଇଲା ଭଳିଆ ଦେଖାହେଲା ପାର୍ଟି କରିନି ରହ ଏଇଠି ପୁରା ଏଇ କଡ଼ର ଯୋଉ ଏଇଠି କ'ଣଟା ଦେଖାହେଲା ଜାଗାରେ ଏଇଠି ଭାଇ ନା ଦେଖନ୍ତୁ ଏପଟେ ରାସ୍ତାଟା ଆପଣ କାହିଁ ଖରାପ ଭାବିବେ ଏ ସେଠି ଗୋଟେ ଷଣ୍ଢ ପକଉଛି ନା ମଙ୍ଗିରେ ହଁ ସେ ଷଣ୍ଢଟା ବହୁତ ମଶାଣି ସେଠିରେ ହଁ ମଶାଣି ସେଇଠି ଆପଣ ଖରାପ ଭାବେ ଆମେ ଏଇପଟେ ରୋଡ଼ରେ ଯାଇବୁ ଯୋଉଠୁ ଆମେ ଆସିଥିଲୁ ସେଇଠୁ ଆମେ ପୁଣି ଆଉଥରେ ଯିବୁ ତ ସାଙ୍ଗମାନେ ଏପଟେ କାହିଁ ଯିବୁ ଆମେ ସେଇପଟରେ ଯାଇ ଏପଟେ ରୋଡ଼ରେ ଉଠିବୁ ଯୋଉପଟେ ଆମେ ବରଗଛ ଦେଖିଥିଲୁ ମଶାଣି ଯୋଉପଟେ ଚାଲନ୍ତୁ ସାଙ୍ଗମାନେ ଯିବା ଇଏ ମୋ ପଛରେ ଅଛି ଇଏ ଏପଟେ ଏପଟେ ମୁଁ ଯାଉଛି ରେ ନାଇଁ ରହିଥା ଭୟ ଲାଗିଲେ କ'ଣ ଏଠି ମୁଁ ନାଟ ତୋଳିବି ମୁଁ ଏକା ମୋ ରୁମ ଟାଙ୍କୁରି ଉଠୁଛି ଦେଖ ପୁଣି ସାଉଣ୍ଡ ହେଲା ପୁଣି ଏ ଜାଗାରେ କ'ଣ ସାଉଣ୍ଡ ହେଲା ଏ ଜାଗାରେ କ'ଣ ହଉନି ସେଠୁ ସାଉଣ୍ଡ ହଉଛି ଆସ ଚାଲ ଯିବା ଭାଇ ବହୁତ ଅଛି କ'ଣ ସାଉଣ୍ଡ ହେଲା କହିଲୁ ତଳେ ସାଉଣ୍ଡ ହେଲା ଗଛକୁ ଲାଇଟ୍ ମାରୁଥିଲି ଗଛକୁ ଲାଇଟ୍ ମାରୁଥିଲି ପାରିବନି କି କଥାବାର୍ତ୍ତା ହେଉଛନ୍ତି ଅମାବାସ୍ୟା ଭାଇ ପୂର୍ଣ୍ଣିମା ନୁହେଁ ଚାରିପଟେ ଷଣ୍ଢ ପକଉଛନ୍ତି ଖାଲି ଏଇ ଚାଲୁ କହୁ ଚାଲୁ ସମାଧି ତୁ ସିଆଡ଼େ ଖରା ଆମର ପାଗଳ ହେଇଗଲା ନା ତୁ ଏପଟେ ଆସୁନୁ ଏପଟେ ଆସେ ଭାଇ ଏଇଟା ନଥିଲା ସିରିୟସଲି କହୁଛି ପଛ ବ୍ୟାକ୍ କରିକି ଦେଖ ଏଇଟା ଜମା ନଥିଲା କ'ଣ କରିବା କହିଲୁ ଏ ନଥିଲା ଭାଇ ସେ ମିଟରରେ ଆଉ କୋଉଠି ସାଇଡ୍ ଜାଣି କ'ଣ ଚାଲ ଏଇଟାକୁ ପାଇ ଚାଲ ଏଇଟା କ'ଣଟା ଏଇ ସାଇଡ଼୍ରେ ଆସ ଭାଇ ଭାଇ ଏଇଟା କ'ଣ ଦେଖିନି ବେ ଭାଇ ଦେଖିଲୁ ତ ମୁଁ କେଡ଼େ ବଡ଼ ହେଇଛି ଭାଇ ଚାଲ ଏ ଟ୍ରଚଟା ବି ପଛରେ ଆସୁଛୁ ତୁ ଆପଣ ଦେଖନ୍ତୁ ନୋଟିସ୍ କରନ୍ତୁ ପୁଣି ସାଉଣ୍ଡ ହେଲା ଭାଇ ଯିବାକୁ ଦେବନି ଏଇଟା କ'ଣ ଯେ ଆପଣ ନୋଟିସ୍ ସେପଟୁ ଚାଲ ଦୌଡ଼ିକି ପଳେଇ ଶୁଣ କାମରେ ଦୌଡ଼ିକି ଯା ଦେଖନ୍ତୁ ମୋର ଏଇଟା ଦୌଡ଼ିକି ଯା କି ଆମ ଗାଡ଼ି ଦୌଡ଼ି ପାଉଛି ସବୁ ଧରା ପୁଣି ପାଉଛନ୍ତି ଦୌଡ଼ିକି ଯା କି ଦୌଡ଼ିକି ଯିଏ ମୋତେ କହ ଖାଲି ଦୌଡ଼ି ପଳେଇବା କ'ଣ କରିବା ସାଉଣ୍ଡ ଯିବାକୁ ଦେଉନି କ'ଣ କରିବା କହିଲୁ ଦୌଡ଼ିକି ପଳେଇବା ଚାଲ ମୋ ଟ୍ରଚ ଟିକେ କାମ ଦେଉଛି ଏ ବୋଉ ବହୁଛି ଛାଡ଼ୁ ଭାଇ କିଟା ହସିଲା ସତରେ ଦୌଡ଼ି ଯା ଦୌଡ଼ ଭାଇ ମୋତେ ସେଠି ପଳେଇବା ସାଙ୍ଗମାନେ ଦୌଡ଼ି ପଳେଇବା କ'ଣ କହୁଛୁ କାଳୁ ପଛରେ କିଏ ଠିଆ ହେଲା ଲାଗିଲା ମୋତେ ଚାଲ ଏଠି ରହନି ଚାଲ ଲାଇଟ୍ ପଡ଼ିଥାଏ ଭାଇ କି ଦେଖାଉଛୁ ଏଠି ଭାଇ ଗାଡ଼ି ସେଠି ଦେଖାଉଛି କିଏ ରହୁନୁ ଟିକେ ଦେଖାଉଛି ଆସୁନି ଟିକେ ଦୌଡ଼ିଲୁ ଭାଇ ହାଲତ ଖରାପ ତୁ ଏଣ୍ଡିଂ କରେ ଥକିଛୁ ନାଇଁ ଦୌଡ଼ି ଏଣ୍ଡିଂ କର ଜଲ୍ଦି ଏଣ୍ଡିଂ କର ତୁ ଏଣ୍ଡିଂ କର ନଥିବାରୁ ମୁଁ ଏଣ୍ଡିଂ କରୁଛି ତୁ ସିଆଡ଼େ ଦେଖାନି ମୋ ସିଆଡ଼େ ଅନ୍ୟାୟ ନେଇ ପଛରେ ମୋତେ ଠିଆ ଲାଗିଲା ଯେତେ ଶୀଘ୍ର କରିଥିବେ ସବସ୍କ୍ରାଇବ୍ କରିବା ଭିଉଜଟାକୁ ବଢ଼େ ରଖୁଛି ବାଇ ସାଙ୍ଗମାନେ ସବସ୍କ୍ରାଇବ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ବହୁତ କଷ୍ଟ ହେଇଛି କରିବା ପାଇଁ ହାଲତ ଖରାପ ଦେଖିକି ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ କେଉଁଠି ଦେଖା ହେଲେ ତ ସେଇଟା ବି କହିବି ଥ୍ୟାଙ୍କ ୟୁ ଭେରି ମଚ୍।